ವರ್ಷಾ ಪ್ರಿಯದರ್ಶಿನಿ, ಮತ್ತೆ ಬಬಿ ಶಿಲಂ ସାର୍ଙ୍କ ଥ୍ରୁରୁ ମୋତେ କଣ୍ଟାକ୍ଟ କରିଥିଲେ ଏ ସିନେମା ପାଇଁ। ମୁଁ ସାର୍ଙ୍କ ସାଙ୍ଗରେ କଥା ହେଇକି ଆସିଥିଲି ଦେଖାଇବା ପାଇଁ। ଦେଖାଇଲି, ଯେଉଁଦିନ ଦେଖାଇଲି ତା ପରଦିନ ମୋର ଫାଇନାଲ ହେଲା, ତା ପରଦିନ ସୁଟିଂ ହେଉ। ମୁଁ ଯେତିକି ଜାଣିଛି କେହି ବି ମୋ ସୁନା ଗହଣା ଉପରେ ନଜର ପକାଇବେନି, ସମସ୍ତେ ଜାଣିଛ। ରାଣୀପଣ୍ଡାକୁ ସାହାଯ୍ୟ ମାଗିଲେ ସେ ସାହାଯ୍ୟ କରିବ। ମୁଁ ହରିୟାଣାରେ ଘର କିଣିଛି, ସିଆଡ଼େ ସବୁ ଲକରରେ ସୁନା ରଖିଦେଇଛି। ଚନ୍ଦନ ଲାଗି ବେଳ ହେଲା, ଉଠ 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 ହଉ ଶୁଣିମା ଆହେ ମଣିମା। ଆଚ୍ଛା ଅପା, ଆପଣ ହାତକୁ ଦିଆହାତ କେବେ ହେବେ? କିଛି ପ୍ଲାନିଂ ରହିଛି ଆପଣଙ୍କର? ସେ ସ୍ୱପ୍ନ ଦେଖିବା ଅନୁଚିତ। କ'ଣ ପାଇଁ? କାରଣ ତ ଅନେକ ଅଛି, ସବୁ କଥା ହୃଦୟର କଥା କହିବାଟା ଭଲ ନୁହେଁ ବୋଲି ମୁଁ ମନେ କରୁଛି। ତେଣୁ ମୋ ଜୀବନରେ ଗୋଟାଏ ଲକ୍ଷ୍ୟ, କ୍ୟାରିୟର ଏବଂ ଲୋକଙ୍କର ସେବା। ମନର ମଣିଷ କେଉଁଭଳିଆ ହେବା ଦରକାର ଯେ ଆପଣଙ୍କୁ ବୁଝିପାରିବ? ରାଣୀପଣ୍ଡାକୁ ମନର ମଣିଷ ଦରକାର ନାହିଁ। ନାଇଁ ଭଲ ପାଆନ୍ତି ନୁହଁ, ଏବେ ଭଲ ପାଉଛନ୍ତି। ଆଗରୁ ବହୁତ ଜଣ ଏମିତି ରାଣୀପଣ୍ଡା ନାଁ ଶୁଣିଲେ ଘୃଣା କରୁଥିଲେ। ତେଣୁ ମୁଁ ବହୁତ ରିଅଲାଇଜ୍ କଲିଣି, ଯେଉଁ ଲୋକ ମୋତେ ଚାହିଁବା ପାଇଁ ବି ଆଖି ଟେକିକି ମାନେ ଚାହୁଁନଥିଲେ, ସେମାନେ ଏବେ ମୋତେ ଦେଖିଲେ, ଆରେ ରାଣୀ କେମିତି ଚମକୁଛନ୍ତି। ଆଚ୍ଛା ଅପା, ଆମେ ଦେଖିଥିଲୁ ଦୁବାଇ ଯାଇଥିଲେ, ଦୁବାଇରେ ଏତେ ସାରା ଅଳଙ୍କାର ପୁରା ପିନ୍ଧିଥିଲେ, ମୋତେ ଲାଗିଲା ପୁରା ଦୁବାଇଟା ପୁରା କିଣିକି ପୁରା ନେଇଗଲେ ପୁରା। ହଁ, ମୁଁ ସେ ଦୋକାନକୁ ବସିଲି। ହଁ, ତାପରେ ସେ ଇଂଲିଶରେ କହିଲେ, ମୋତେ ପଚାରିଲେ କାଁ କେଉଁଠୁ ଆସିଛ କ'ଣ। ମୁଁ କହିଲି, ତାପରେ ମୋ ଇନଷ୍ଟାଗ୍ରାମ ଦେଖାଇଦେଲି, ସବୁ ଭିଡ଼ିଓ ଭିଡ଼ିଓ ଥିଲେ, ଓ ବ୍ୟୁଟିଫୁଲ। ତାପରେ ସବୁ ଏମିତି ସବୁ ତାଙ୍କ ଭାଷାରେ କଥା ହେଲେ। ମୁଁ ଇଂଲିଶରେ କିଛିଟା କହିଲି, ହିନ୍ଦୀରେ କିଛିଟା କହିଲି, ମୁଁ ଉପର ପଡ଼ି କାହା ସାଙ୍ଗେ ଲାଗେନି। ଯଦି ମୋତେ ଏମିତି ବିନା କାରଣରେ ବିନା ଦୋଷରେ ମୋତେ ଦଣ୍ଡିତ କରାଯାଏ, ଯଦି ଅପମାନ ଦିଆଯାଏ, ଲାଞ୍ଛନା ଦିଆଯାଏ, ନିନ୍ଦା କରାଯାଏ, ଅପବାଦ ଦିଆଯାଏ, ନିହାତି ଭାବରେ ମୁଁ ମୋ ଲଢ଼େଇ ପାଇଁ ମୁଁ ସ୍ୱର ଉଠାଇବି। ମାନେ ମୋର ବର୍ଷକର ଯେତିକି ରୋଜଗାର, ମୁଁ 70% ଡୋନେଟ୍ କରିଦେଉଛି। ଫ୍ୟୁଚର ତ ଅଛି, ମୁଁ ବୁଢ଼ୀ ହେବା ପର୍ଯ୍ୟନ୍ତ ମୁଁ ଆରୋଲ ବି କରିପାରିବି। ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଆଜିର ଅତିଥି ରାଣୀପଣ୍ଡା ମ୍ୟାଡ଼ାମ, ଆମେ ତାଙ୍କ ସହିତ କଥା ହେବା। ଅପା ନମସ୍କାର, କ'ଣ ଖବର, କେମିତି ଅଛନ୍ତି? ନମସ୍କାର, ଖବର ଦୁଃଖ ଆଉ ସୁଖରେ ଭଲ ଅଛି। କେମିତି ଅଛି? ଭଲ ଅଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦର। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ନିହାତି ଭାବରେ ରହିବାକୁ ତ ପଡ଼ିବ। ଆପଣଙ୍କର ହସ ହସ ମୁହଁ ମୁଁ ଯେତେବେଳେ ଦେଖେ ମୁଁ ବହୁତ ଖୁସି ହେଇଯାଏ। ଆଚ୍ଛା ଅପା, ଆଜି ବହୁତ ବଢ଼ିଆ ଗେଟଅପ୍ରେ ପୁରା ଅଛନ୍ତି, ପୁରା ଶାଢ଼ୀ ପିନ୍ଧିଛନ୍ତି, ଏପଟେ ଚୁଡ଼ି ମଧ୍ୟ ପିନ୍ଧିଛନ୍ତି, ଗୋଟେ ବହୁତ ବଢ଼ିଆ ଅଳଙ୍କାର ଆପଣ ପିନ୍ଧିଛନ୍ତି। କେତେ ସମୟ ଲାଗିଲା ପୁରା ରେଡ଼ି ପାଇଁ? ରେଡ଼ି ହେବା ପାଇଁ ବେଶୀ ନାହିଁ, ଗୋଟେ ଘଣ୍ଟା ଭିତରେ ହେଇଗଲା ଆଉ। ମୁଁ ଟିକିଏ ଜଲ୍ଦି ଜଲ୍ଦି ମାନେ ରେଡ଼ି ହେଇଯାଏ, ଶାଢ଼ୀ ଫାଡ଼ି ଯାହା ବି ଅର୍ଣ୍ଣାମେଣ୍ଟସ୍ ପିନ୍ଧେ, ଚୁଟି ଫୁଟି କାମ ଜଲ୍ଦି କରିଦେବି। ନୂଆ ଫିଲ୍ମ ଷ୍ଟାର୍ଟ ହେଇଛି, ତ କାହାଣୀ କ'ଣ କହିବେ ଟିକିଏ କୁହନ୍ତୁ, ସାରା ଓଡ଼ିଶାବାସୀ ଦେଖୁଛନ୍ତି। କାହାଣୀଟା ହେଉଛି ଗୋଟେ ବହୁତ ସୁନ୍ଦର କମେଡ଼ିକୁ ନେଇକି କାହାଣୀଟା ହେଇଛି, ଯେଉଁଥିରେ ମୋର ସୁନ୍ଦର ଚରିତ୍ର ଗୋଟେ ଅଛି। ଫାର୍ଷ୍ଟ ଟାଇମ୍ ମୋତେ ଓଡ଼ିଶାବାସୀ ଏମିତି ଚରିତ୍ରରେ ଦେଖିବେ, ଗୋଟେ ଓଡ଼ିଆ ଘରର, ଟିପିକାଲ ଓଡ଼ିଆ ଘରର ବୋହୁ ଭଳି ମୋତେ ଅଭିନୟ କରିବାକୁ ପଡ଼ିଛି। ଏବଂ ଆଶା ଓ ବିଶ୍ୱାସ ଯେ ସମସ୍ତଙ୍କୁ ଭଲ ଲାଗିବ। ଆଚ୍ଛା ଅପା, ଆପଣଙ୍କୁ କେମିତି ଅଫର୍ ମିଳିଥିଲା ଏଇ ଫିଲ୍ମରେ ଅଭିନୟ କରିବା ପାଇଁ? ବର୍ଷା ପ୍ରିୟଦର୍ଶିନୀ, ମୋତେ ବବି ଶିଲମ ସାର୍ଙ୍କ ଥ୍ରୁରୁ ମୋତେ କଣ୍ଟାକ୍ଟ କରିଥିଲେ ଏ ସିନେମା ପାଇଁ। ମୁଁ ସାର୍ଙ୍କ ସାଙ୍ଗରେ କଥା ହେଇକି ଆସିଥିଲି ଦେଖାଇବା ପାଇଁ। ଦେଖାଇଲି, ଯେଉଁଦିନ ଦେଖାଇଲି ତା ପରଦିନ ମୋର ଫାଇନାଲ ହେଲା, ତା ପରଦିନ ସୁଟିଂ ହେଉ। ଆଚ୍ଛା, ଆପଣ କେତେ ଯେଉଁ ଚେକ୍ ଆପଣଙ୍କୁ କେତେ ମିଳିଛି? ପଇସାର ମୁଁ ରିକ୍ୱାୟାରମେଣ୍ଟ ଏପର୍ଯ୍ୟନ୍ତ ତାଙ୍କୁ କରିନି, ମୋତେ ଯାହା ଫିଲ୍ ହେଉଛି ସେମାନେ ମୋ କଳା କୌଶଳକୁ ଦେଖିକି ମୋ ଯେତିକି ଦିନ ମୁଁ କାମ କରିବି ମୋ ପାରିଶ୍ରମିକ ନିହାତି ଭାବରେ ଠିକ୍ଠାକ୍ ଦେବେ। ଆଚ୍ଛା ଅପା, ଆପଣଙ୍କୁ ନେଗେଟିଭ ଚରିତ୍ର ମିଳିଛି ନା ପଜିଟିଭ ଚରିତ୍ର? ଆପଣଙ୍କ ଲୁକ୍ସକୁ ଦେଖିଲେ ଲାଗୁଛି? ନାଇଁ ନାଇଁ, ଏଇଟା ଫୁଲ୍ ପଜିଟିଭ, ବଟ୍ ଲୋକମାନେ ଭାବିବେ ଯେ ଏଇଟା ନେଗେଟିଭ କ୍ୟାରେକ୍ଟର ବୋଲି, କିନ୍ତୁ ପଜିଟିଭ ଅଛି। ଅପା, ଆପଣ ନିଜକୁ ଆପଣ କେମିତି ପ୍ରିପେୟାର କରିଛନ୍ତି ପୁରା ପରଫେକ୍ଟ ୱେରେ ପୁରା କ୍ୟାମେରା ସିନେମା ପାଇଁ? ଆମେ ଦେଖିଲୁ ସୁଟିଂ ସେଟ୍ରେ ଆପଣ ପୁରା ମସ୍ତି କରୁଛନ୍ତି, ସମସ୍ତଙ୍କ ସାଙ୍ଗରେ ଲାଗୁଛନ୍ତି, କମେଡ଼ି କରୁଛନ୍ତି, ତ ଯେଉଁ ପରିବେଶଟା କେତେ ଖୁସି ଲାଗୁଛି ଆପଣଙ୍କୁ? ପରିବେଶଟା ମୋତେ କ'ଣ ଖୁସି ଲାଗୁଛି ମୁଁ କ'ଣ କହିବି, ଯେଉଁମାନଙ୍କ ସାଙ୍ଗରେ ମୁଁ ଟାଇମ୍ ସ୍ପେଣ୍ଡ କରୁଛି ସେମାନଙ୍କୁ ପଚାରିଲେ ବୋଧେ ସେମାନେ ଭଲ ଭାବରେ ଆନ୍ସର୍ ଦେଇପାରିବେ। ତା ଭିତରେ ଆପଣ କହିଲେ କରିକି ଆପଣ ପୁରା ଏଣ୍ଟ୍ରି କରିଥିଲେ? ନାଇଁ, ଆକ୍ଚୁଆଲି ସେଇଠି ଗୀତ ହେଉଥିଲା, ତ ସେ ଗୀତରେ ମୁଁ ଗୋଟେ ଛନ୍ଦ ପକାଇଦେଲି ଆଉ।
ଆପଣ ସକାଳଠୁ କେତେବେଳେ ଆସିଲେଣି? ଆପଣଙ୍କର ସିନ୍ ପଡ଼ିଛି ନା ପଡ଼ିନି? ସକାଳେ 12ଟାରେ ଆସିଲାଣି, ଏପର୍ଯ୍ୟନ୍ତ ସିନ୍ ପଡ଼ିନି, ପଡ଼ିବ। ଆଉ ରାତି 11ଟା ଭିତରେ ସରିଲେ ମୁଁ ଯାତ୍ରା ଅଛି, ଯାତ୍ରାକୁ ପଳେଇବି। ଆପଣ କେମିତି ସମୟ ଦେଉଛନ୍ତି ସେପଟେ ଯାତ୍ରା ଏପଟେ ଫିଲ୍ମ ସବୁ ଯାକ ପୁରା କେମିତି ମ୍ୟାନେଜ୍ କରୁଛନ୍ତି? ହଁ, ଫିଲ୍ମ କାମ ତ ଏବେ ଅଛି, ସମସ୍ତଙ୍କୁ ସାହାଯ୍ୟ ସହଯୋଗ ପୁରା କରୁଛନ୍ତି। ଫିଲ୍ମ କାମ ତ ଏବେ ଚାଲିଛି, ପୁଣି ଏ ଫିଲ୍ମ ସରିଲେ ପୁଣି କିଛି ଦିନ ଗ୍ୟାପ୍ ପରେ ଆଉ ଗୋଟେ ସିନେମା ଚାଲିବ। ତା'ପରେ ଏବେ ଦଶହରା ପୂଜା ସିଜିନ୍ ପଳେଇ ଆସିଲା, ସବୁବେଳେ ମୋର ଇଭେଣ୍ଟ ସୋ ରହିବ, ଯାତ୍ରା ତ ସବୁଦିନ ରହିବ, କାରଣ ଏବେ କମ୍ପିଟିସନ୍ ବହୁତ ଗୁଡ଼ାଏ ଆସିଯିବ। ତ ତା ଭିତରେ ବି କିଛି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ପଡ଼ୁଛି, ତେଣୁ ସମସ୍ତଙ୍କୁ ସମୟ ଦେବାକୁ ପଡ଼ୁଛି। ଆଉ କେତେବେଳେ ମୁଁ ଖାଉଛି, କେତେବେଳେ ଶୋଉଛି ମୁଁ ନିଜେ ବି ଜାଣିନି। ମୁଁ ଆକ୍ଚୁଆଲି ବ୍ୟସ୍ତ ସମୟରେ ରହିବା ପାଇଁ ମୁଁ ବର୍ତ୍ତମାନ ଚାହୁଁଛି। ବାପା, ଆପଣ ଅକ୍ଲାନ୍ତ ପରିଶ୍ରମ କରିକି ଦୁଇ ପଇସା ପାଉଛନ୍ତି, ସମସ୍ତଙ୍କ ପାଖରେ ଆପଣ ଠିଆ ହେଉଛନ୍ତି, କିଛି ଅର୍ଥ ସାହାଯ୍ୟ ସହଯୋଗ କରୁଛନ୍ତି, ବାପା ଆପଣ କେମିତି ସବୁ ମ୍ୟାନେଜ୍ କରୁଛନ୍ତି? ନିହାତି ଭାବରେ ମୋର ଯାତ୍ରାରୁ ଯାହା ମୁଁ ରୋଜଗାର କରୁଛି, ମାନେ 100ରୁ 70% ମୁଁ ଡୋନେସନ୍ ଦେଇଦେଉଛି, ବାକି ଯାହା ବଳୁଛି ମୋର, ଆଉ ବାକି ଇଭେଣ୍ଟ ଫିଭେଣ୍ଟ ସୋ କଲେ ମୁଁ ମୋର ମେଣ୍ଟେନାନ୍ସ କରୁଛି। ଆଉ ଆପଣ ଭାବିବା କଥା ଯେ ମୋର ଫ୍ୟୁଚର ଅଛି, ଭାଗ୍ୟ ଅଛି। ଦେଖ, ଫ୍ୟୁଚର ତ ଅଛି, ମୁଁ ବୁଢ଼ୀ ହେବା ପର୍ଯ୍ୟନ୍ତ ମୁଁ ଆରୋଲ୍ ବି କରିପାରିବି, କିନ୍ତୁ ଏଇ କୋରୋନା ଆରମ୍ଭ ହେବା ଦିନଠାରୁ ମୁଁ ଗୋଟେ ଏମିତି ସମାଜସେବା କାର୍ଯ୍ୟରେ ଲାଗିଯାଇଛି, କେଉଁଠି ନା କେଉଁଠି ମୋତେ ଭାରି କଷ୍ଟ ହେଉଛି, କାହାର କେମିତି ଦୁଃଖ ଦୁର୍ଦ୍ଦଶା ଦେଖିଲେ, ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ମୋ ଦ୍ୱାରା ଯାହା ହେଉଛି କରୁଛି, ମାନେ ମୋର ବର୍ଷକର ଯେତିକି ରୋଜଗାର ମୁଁ 70% ଡୋନେଟ୍ କରିଦେଉଛି। ତ ଘରେ ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି? ରାଣୀପଣ୍ଡା ଲାଇଫ୍ରେ କେହି ସପୋର୍ଟିଂ ନାହିଁ, ରାଣୀପଣ୍ଡା ଏକୁଟିଆ, ଉପରବାଲାର ସପୋର୍ଟ ନିହାତି ଭାବରେ ଅଛି। ଆଚ୍ଛା ବାପା, ଆପଣ ହାତକୁ ଦିହାତ କେବେ ହେବେ, କିଛି ପ୍ଲାନିଂ ରହିଛି ଆପଣଙ୍କର? ସେ ସ୍ୱପ୍ନ ଦେଖିବା ଅନୁଚିତ, କ'ଣ ପାଇଁ? କାରଣ ତ ଅନେକ ଅଛି, ସବୁ କଥା ହୃଦୟର କଥା କହିବାଟା ଭଲ ନୁହେଁ ବୋଲି ମୁଁ ମନେ କରୁଛି, ତେଣୁ ମୋ ଜୀବନରେ ଗୋଟାଏ ଲକ୍ଷ୍ୟ, କ୍ୟାରିୟର ଏବଂ ଲୋକଙ୍କର ସେବା। ମନର ମଣିଷ କେଉଁଭଳିଆ ହେବା ଦରକାର ଯେ ଆପଣଙ୍କୁ ବୁଝିପାରିବ? ରାଣୀପଣ୍ଡାକୁ ମନର ମଣିଷ ଆଉ ଦରକାର ନାହିଁ, ସବୁ ବେଇମାନ ଧୋକେବାଜ ଆଉ ଦରକାର ନାହିଁ। ମୁଁ ଯେଉଁଠି ଅଛି, ଯେମିତି ଅଛି, ମୁଁ ବହୁତ ଖୁସିରେ ଅଛି, ଭଲରେ ଅଛି। ବା, ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଆଚ୍ଛା ବାପା, ଆପଣ ବହୁତ ବଢ଼ିଆ ରୋଷେଇ କରନ୍ତି, ମଟନ ଚିକେନ ବହୁତ ବଢ଼ିଆ ରୋଷେଇ କରନ୍ତି। ମୁଁ ସବୁ ରୋଷେଇ ବହୁତ ଭଲ କରେ, ବେସିକାଲି ସ୍ପେଶାଲ ମଟନ ପୁରା ଅଲଗା ପ୍ରକାର କରେ, ଆଉ ସାଧା ଫାଧା ସବୁ କରେ, ରୋଷେଇ ମୁଁ ପୁରା ନମ୍ବର ୱାନ୍। ବାପା, ଆପଣ ସୋସିଆଲ ମିଡ଼ିଆରେ ହେଉଛନ୍ତି ଆପଣ ରାଣୀ, ସମସ୍ତେ ବହୁତ ଭଲ ପାଉଛନ୍ତି, ଆଉ ଯିଏ ବି ଆପଣ ସହ ଲାଗିବ ଆପଣଙ୍କୁ ଦେଖିଲେ ସେ ପୁରା ଡରିକି ପୁରା ପଳେଇବ ପୁରା? ନାଇଁ, ସେମିତି କିଛି ନାହିଁ, ମୁଁ ବି ସାଧାରଣ ମଣିଷ, ସେମାନେ ବି ସାଧାରଣ ମଣିଷ, କିନ୍ତୁ ମୁଁ ଉପରେ ପଡ଼ି କାହା ସାଙ୍ଗେ ଲାଗେନି। ଯଦି ମୋତେ ଏମିତି ବିନା କାରଣରେ ବିନା ଦୋଷରେ ମୋତେ ଦଣ୍ଡିତ କରାଯାଏ, ଯଦି ଅପମାନ ଦିଆଯାଏ, ଲାଞ୍ଛନା ଦିଆଯାଏ, ନିନ୍ଦା କରାଯାଏ, ଅପବାଦ ଦିଆଯାଏ, ନିହାତି ଭାବରେ ମୁଁ ମୋ ଲଢ଼େଇ ପାଇଁ ମୁଁ ସ୍ୱର ଉଠାଇବି। ଯଦି ମୁଁ ସ୍ୱର ଉଠାଇବିନି ତାହେଲେ ମୁଁ କେବେଠାରୁ ସୁଇସାଇଡ଼ କରି ମରିଯାଆନ୍ତାଣି, ତେଣୁ ମୁଁ ମୋ ନିଜ ପାଇଁ ମୁଁ ସଂଘର୍ଷ କରି ବଞ୍ଚିଛି। ତେଣୁ ଏ ଦୁନିଆରେ ତ ଅନେକ ନାରୀ ଅଛନ୍ତି ନିର୍ଯାତନା ପାଇଛନ୍ତି, ସେମାନେ କ'ଣ ସମସ୍ତେ ଆସିକରି ତାଙ୍କ ଜୀବନର ସଂଘର୍ଷ ଲଢ଼େଇ କରି ବଞ୍ଚିକି ବଞ୍ଚିପାରୁଛନ୍ତି, ବହୁତ ଝିଅ ସୁଇସାଇଡ଼ କରିସାରିଲେଣି, ତେଣୁ ଭଗବାନଙ୍କର ଦୟା ଯେ ମୋତେ ସେତିକିଟା ଗୋଟେ ଦିଆଯାଇଛି, ଦୃଢ଼ ବଞ୍ଚିବା ପାଇଁ ଗୋଟେ ସଂକଳ୍ପ ଭଗବାନ ମୋତେ ଦେଇଛନ୍ତି ଯେ ଦୃଢ଼ ସଂକଳ୍ପ ନେଇ ତୁ ବଞ୍ଚ, ତୋ ପଛରେ ମୁଁ ଅଛି, ମୋତେ ଲାଗୁଛି ସେଇଆ, ସେଥିପାଇଁ ମୁଁ ନିଜ ପାଇଁ ନିଜେ ସଂଘର୍ଷ କରି ବଞ୍ଚୁଛି, କିନ୍ତୁ ମୋର କିଏ କ୍ଷତି କରିନଥିଲେ ମୁଁ କାହା ସାଙ୍ଗରେ ଲାଗେନି, କାହାକୁ କିଛି ଅପମାନ ଦିଏନି କି କିଛି କରେନି, ଆଉ ଯାହା ବି ମୁଁ ଯେଉଁଠି କହେ ଏଇଟା ସମସ୍ତେ ଜାଣିଛନ୍ତି ଯେ ମୁଁ ପୁରା ନିରାଡ଼ ସତ୍ୟ କଥା କହେ, ସମସ୍ତେ ଆପଣଙ୍କୁ ମାନେ ବହୁତ ଭଲ ପାଆନ୍ତି, ଆପଣ ଯାହା ବି ନାଇଁ ଭଲ ପାଆନ୍ତି ନୁହଁ, ଏବେ ଭଲ ପାଉଛନ୍ତି, ଆଗରୁ ବହୁତ ଜଣ ଏମିତି ରାଣୀପଣ୍ଡା ନାଁ ଶୁଣିଲେ ଘୃଣା କରୁଥିଲେ, ଏବେ ଏଇସବୁ ଦେଖା ଶିଖା ଓଡ଼ିଶା, ତେଣୁ ସମୟର ଖେଳ ବୁଲୁଛି, ତେଣୁ ମୁଁ ବହୁତ ରିଅଲାଇଜ୍ କଲିଣି ଯେଉଁ ଲୋକ ମୋତେ ଚାହିଁବା ପାଇଁ ବି ଆଖି ଟେକିକି ଅନୁ ମାନେ ଚାହୁଁନଥିଲେ, ସେମାନେ ଏବେ ମୋତେ ଦେଖିଲେ ଆରେ ରାଣୀ କେମିତି ଚମକୁଛନ୍ତି। ମୁଁ କହିଲି ଯେତେବେଳେ ରାଣୀପଣ୍ଡାର ସଂଘର୍ଷ ଜୀବନ ଥିଲା, ରାଣୀପଣ୍ଡା କେବେ ସପୋର୍ଟ କରିନାହାନ୍ତି, ବଟ୍ ରାଣୀପଣ୍ଡା ଯେତେବେଳେ ଗୋଟେ ତା'ର ସଂଘର୍ଷ ଜୀବନ ପରେ ଯେତେବେଳେ ସିଏ ତା ଆଚିଭମେଣ୍ଟ ଗୋଟେ ପାଇଲା, ଏବେ ସବୁ ମୋତେ ରାଣୀପଣ୍ଡା ରାଣୀପଣ୍ଡା, ତଥାପି ବି ମୁଁ ମଣିଷ ଚିହ୍ନିବାରେ ଭୁଲ କରିନି, ଏବେ ବି ମୁଁ ଜାଣିଛି କେଉଁ ମଣିଷ କ'ଣ, ଏବେ ବି ମୋ ଜୀବନରେ ବହୁତ ଗୁଡ଼ାଏ ଘୃଣା କରୁଥିବା ମଣିଷ ଅଛନ୍ତି, ତଥାପି ମୁଁ ଆଉ ନିଜ ପାଟି ଖରାପ ନ କରିକି ସମସ୍ତଙ୍କ ସହିତ ମିଳିମିଶି ବଞ୍ଚିବା ପାଇଁ ଚେଷ୍ଟା କରୁଛି, ତେଣୁ ଆଉ ଇଚ୍ଛା ନାହିଁ କଣ୍ଟ୍ରୋଭର୍ସିରେ ପଶିବା ପାଇଁ। ଅପା, ମୁଁ ମଝିରେ ସୋସିଆଲ ମିଡ଼ିଆରେ ଆପଣଙ୍କର ଗୋଟେ ପୋଷ୍ଟ ଦେଖିଥିଲି,
ଜଣେ ମଉସାଙ୍କୁ ଆପଣ ଦେଖା କରିଥିଲେ, ତାଙ୍କର ଗୋଡ଼ କଟିଯାଇଥିଲା, ତାଙ୍କ ଝିଅର ବି ଗୋଡ଼ କଟିଯାଇଥିଲା, ଗୋଟେ ଗାଁକୁ ଯାଇଥିଲେ, ଆଉ ସେଇ ନ୍ୟୁଜ୍ଟା ମୁଁ ଫାଷ୍ଟ ମୁଁ କରିଥିଲି, ଫାଷ୍ଟ ଏକ୍ସକ୍ଲୁସିଭ୍ ମୁଁ ନ୍ୟୁଜ୍ କରିଥିଲି। ଯାହା ଆପଣ ଖବର କେମିତି କ'ଣ ପାଇଲେ ସେଠି ପହଞ୍ଚିଥିଲେ? ଆକ୍ଚୁଆଲି ତାଙ୍କ ଗାଁରେ ଯାତ୍ରା ପଡ଼ିଥିଲା, ମୁଁ ଯାଇଥିଲି, ସିଏ ଲୋକ ମୋ ପାଖକୁ ଆସିଥିଲେ ସାହାଯ୍ୟ ମାଗିବା ପାଇଁ। ମୁଁ ତାଙ୍କୁ କହିଥିଲି ଯେ ତୁମ ଝିଅର ପାଠ ପଢ଼ିବା ଦାୟିତ୍ୱ ମୁଁ ନେବି, ଯାହା ବି ଯେତେବେଳେ ଆବଶ୍ୟକ ପଡ଼ିବ ମୋତେ ତୁମେ ଜଣାଇବ। ତେଣୁ ବହୁତ ଲୋକ ଅଛନ୍ତି ସାହାଯ୍ୟ ମାଗନ୍ତି, ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବା ପସିବୁଲ୍ ନୁହେଁ, ତ ସେମାନେ ମୋତେ ତାଙ୍କ ଅସୁବିଧା ସମୟରେ ମୋତେ ଫୋନ୍ କରିବା ଦରକାର, ମୋତେ ସାହାଯ୍ୟ ମାଗିବା ଦରକାର। ମୁଁ ଆଉ ଏତେ ଲୋକଙ୍କ ଭିତରେ ମୋ ନିଜର ବ୍ୟକ୍ତିଗତ ସମସ୍ୟା ଅଛି, ମୁଁ ତ ଉପରେ ପଡ଼ି ଯାଇକିରି କାହାକୁ ସାହାଯ୍ୟ କରିପାରିବିନି। ତେଣୁ ମୁଁ ଯେଉଁଦିନ ଯାଇଥିଲି କିଛି ତାଙ୍କୁ ସାହାଯ୍ୟ କରିଥିଲି ଏବଂ ତାଙ୍କୁ କହିଥିଲି ଯେ ତୁମର ଯଦି ଆଉ କିଛି ସାହାଯ୍ୟ ସହଯୋଗ ମୋତେ ଫୋନ୍ କରିବ, ମୋ ସାଙ୍ଗେ କଣ୍ଟାକ୍ଟ ରଖିବ ବୋଲି। ଏପର୍ଯ୍ୟନ୍ତ ସେ କଣ୍ଟାକ୍ଟ କିଛି କରିନାହାନ୍ତି ମୋତେ। ଆପଣ ମାନେ ଏତିକି ଲୋକଙ୍କ ପାଖରେ ମାନେ ପହଞ୍ଚି ପାରୁଛନ୍ତି, ସେଟା ବହୁତ ବଡ଼ କଥା, ଲୋକଙ୍କର ଦୁଃଖକୁ ଯେଉଁମାନେ ଲୋକଙ୍କୁ ଆପଣ ବୁଝିପାରୁଛନ୍ତି। ନିହାତି ମୁଁ ଯେଉଁଠି ଯେଉଁଠି ମୋର ଯାତ୍ରା ପଡ଼ୁଛି ମୁଁ ସେଠି ଆନାଉନ୍ସମେଣ୍ଟ କରିଦିଏ ଯେ ରାଣୀପଣ୍ଡାର ଆଜିର ଯେଉଁ ପୁଞ୍ଜି ସେ ନେଉଛି ଏଇ ମଞ୍ଚରୁ 70% ଡୋନେସନ୍ ଦେବ। ଯଦି କେଉଁ ଗରିବ ଝିଅର ବାହାଘର ହେଇପାରୁନି, କିଏ ପାଠ ପଢ଼ିପାରୁନି, କାହାର ମନ୍ଦିର ତୋଳିବାର କୌଣସି କାର୍ଯ୍ୟ ଅଛି, ହଁ ମନ୍ଦିରକୁ ମନ୍ଦିର ହଁ ମନ୍ଦିର ତୋଳିବା ମନ୍ଦିର କାର୍ଯ୍ୟକ୍ରମ ପାଇଁ ଏଇସବୁ ପାଇଁ ମୁଁ ସାହାଯ୍ୟ ସହଯୋଗର ହାତ ପଡ଼ାଏ। ବାପା ଇନଷ୍ଟାଗ୍ରାମରେ ଆମେ ଦେଖିଛୁ ଭଲ ଆପଣ ଗୀତ ଗାଆନ୍ତି, ଗୀତ କିଛି ହେଇଯାଉ? ହଁ, ଇନଷ୍ଟାଗ୍ରାମ ନା ମୁଁ ମୋ କ୍ୟାରିୟର ଆରମ୍ଭ କରିଥିଲି ମୁଁ ଗୀତରୁ, ଗୀତ ବ୍ୟାଣ୍ଡ ପାର୍ଟି ସିଙ୍ଗର ବ୍ୟାଣ୍ଡ ପାର୍ଟିରେ ମୁଁ ଗୀତ ଗାଏ। ନା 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 ମୁଁ ସେମିତି ଭଲ ଲାଗେନି, ମୁଁ ସେମିତି ଗୀତ ଗାଏନି। ଗୀତ ମୋତେ ତ ବହୁତ ଗୁଡ଼ାଏ ଗୀତ ଭଲ ଲାଗେ, ବେସିକାଲି ଜଗନ୍ନାଥ ଭଜନ ମୁଁ ସବୁ ଜାଗାରେ ଗାଏ। ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ହଉ ଶୁଣିମା, ଆହେ ମଣିମା ଆହେ ମଣିମା, ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା, ଭକତଙ୍କ ଭିଡ଼ ଭକତଙ୍କ ଭିଡ଼ ହଉ ଜାଣିମା, ଆହେ ମଣିମା ଆହେ ମଣିମା। ବହୁତ ବଢ଼ିଆ ଗୀତ ଗାଇଲେ, ପୁରା ପୁରା ଭକ୍ତିମୟ ପୁରା କହିଲେ ପୁରା ପରିବେଶକୁ। ଅପା ଆପଣ ମୁଁ ବହୁତ ଦେଖିଛି ଆପଣ ଅଳଙ୍କାର ବହୁତ ପିନ୍ଧି ଯାଉଛନ୍ତି, ଆପଣଙ୍କୁ ଡର ଲାଗୁନି କାଲିକି ଅଳଙ୍କାର ଛଡ଼ିକି ଧରିକି ନେଇଯିବ? ମୁଁ ଯେତିକି ଜାଣିଛି କେହି ବି ମୋ ସୁନା ଗହଣା ଉପରେ ନଜର ପକେଇବେନି, ସମୟ ଜାଣିଛ ରାଣୀପଣ୍ଡାକୁ ସାହାଯ୍ୟ ମାଗିଲେ ସେ ସାହାଯ୍ୟ କରିବ, ବାକି ରହିଲା ମୋର ସୁନା ଫ୍ୟାସନ, ମୁଁ ସବୁବେଳେ ସୁନା ଗହଣା ପିନ୍ଧିକି ଡେଲି ବୁଲିବାକୁ ପସନ୍ଦ କରେ। ଏବେ କିନ୍ତୁ ଏଇ ସୁଟିଂ ଫୁଟିଂ ଯାତ୍ରା ପତ୍ରରେ ପଶିଯାଉଛି ଆଉ ସୁନା ଗହଣା ପିନ୍ଧୁନି, ମୁଁ ହରିୟାଣାରେ ଘର କିଣିଛି, ସିଆଡ଼େ ସବୁ ଲକର୍ରେ ସୁନା ରଖିଦେଇଛି। ଆଚ୍ଛା ଅପା ଆମେ ଦେଖିଥିଲୁ ଦୁବାଇ ଯାଇଥିଲେ, ଦୁବାଇରେ ଏତେ ସାରା ଅଳଙ୍କାର ପୁରା ପିନ୍ଧିଥିଲେ, ମୋତେ ଲାଗିଲା ପୁରା ଦୁବାଇଟା ପୁରା କିଣିକି ପୁରା ନେଇଗଲେ ପୁରା। ହଁ ମୁଁ ସେ ଦୋକାନକୁ ବସିଲି, ହଁ ତାପରେ ସେ ଇଂଲିଶରେ କହିଲେ, ମୋତେ ପଚାରିଲେ କାହା କେଉଁଠୁ ଆସିଛ କ'ଣ, ମୁଁ କହିଲି, ତାପରେ ମୁଁ ଇନଷ୍ଟାଗ୍ରାମ ଦେଖେଇଦେଲି, ସବୁ ଭିଡ଼ିଓ ଭିଡ଼ିଓ ଥିଲେ ଓ ବ୍ୟୁଟିଫୁଲ, ତାପରେ ସବୁ ଏମିତି ସବୁ ତାଙ୍କ ଭାଷାରେ କଥା ହେଲେ, ମୁଁ ଇଂଲିଶରେ କିଛିଟା କହିଲି, ହିନ୍ଦୀରେ କିଛିଟା କହିଲି, ତାପରେ ମୋତେ ସବୁ ପିନ୍ଧାପିନ୍ଧି କରେଇଦେଲେ। ତାପରେ ମୁଁ ସେଇଠୁ ଗୋଟେ ନେକଲେସ୍ ଆଣିଥିଲି, ଗୋଟେ ମୁଦି ଆଣିଥିଲି, ଗୋଟେ ଚୁଡ଼ି ଆଣିଥିଲି କଙ୍କଣ, ତାପରେ ଆଣିଥିଲି ଇୟରିଂସ ଆଣିଥିଲି, ଏମିତି ସବୁ ଆଣିଥିଲି ଆଉ। ପ୍ରାଇସ୍ କେତେ ଥିଲା? ପ୍ରାଇସ୍ ଭଲ ପ୍ରାଇସ୍ ଥିଲା, ଯାହା ବି ହେଲେ ଏଇ 10% କମ୍, ଏତେ ବି ନୁହଁ। ତାପରେ ଏତେ ବାଟରୁ ଏତେ ଜିନିଷ ଆଣିଲା, ହଁ ବହୁତ ଚେକିଂ, ବାପରେ ବାପରେ ଚପଲ ଫପଲ ଖୋଲିକି ଚେକିଂ ହେଇଛି ମୋର। ନା ସେମିତି ନାହିଁ, ତାଙ୍କ ଭାଷା ଆରବିଆନ ଭାଷା ସେମାନେ କହୁଥିଲେ ଆଉ, ଏ ଇଂଲିଶ ଟିକେ ବହୁତ ଇଂଲିଶ ସେଠି କହୁଥିଲେ। ଥ୍ୟାଙ୍କ ୟୁ ସୋ ମଚ୍ ରାନୀ ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସାରା ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ମୁଁ ଆଉ କ'ଣ କହିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, 4.5 କୋଟି ଓଡ଼ିଆ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ତାଙ୍କ ସହ ପରିବାରଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ ତାଙ୍କର, ଏବଂ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ ସହାନୁଭୂତି ମୋ ପ୍ରତି ଏମିତି ରହିଥାଉ, ମୁଁ ଗୋଟେ ସୁନ୍ଦର ଅଭିନେତ୍ରୀ ହୋଇ ସମସ୍ତଙ୍କ ମନୋରଞ୍ଜନ କରିପାରେ, ଏବଂ ଯାହା ମୁଁ ରୋଜଗାର କରିବି ତା'ର
70% ମୁଁ ଗରିବ ଜନସାଧାରଣମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ଉପରବାଲାର ଆଶୀର୍ବାଦ ପାଏ। ସବୁବେଳେ ଏମିତି ଖୁସି ରୁହନ୍ତୁ ଏବଂ ଯାହା ବି ସବୁ ସ୍ୱପ୍ନ ରହିଛି ସବୁ ସ୍ୱପ୍ନକୁ ଏମିତି ସାକାର କରି ଚାଲନ୍ତୁ। ଧନ୍ୟବାଦ। ଜୟ ବଜରଙ୍ଗବଲୀ। ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।